So hey guys, welcome back to our another most demanding video in our YouTube channel CHSE Catalyst. So ବହୁତ ପିଲାଙ୍କର ଡିମାଣ୍ଡ ରହିଥିଲା କି ସେମାନଙ୍କୁ ଡି ଫାର୍ମାସିର ଡିଟେଲ ସିଲାବସ୍ର ଡିସ୍କସନ୍ ଉପରେ ଗୋଟେ ଭିଡ଼ିଓ ଦରକାର। ସେଥିପାଇଁ ସେମାନଙ୍କ ଡିମାଣ୍ଡକୁ ରଖିକି ଆମେ ଆଜି ଏଇ ଭିଡ଼ିଓରେ ସ୍ପେସିଆଲି ଯେଉଁମାନେ ଡି ଫାର୍ମାସି କରିବାକୁ ଚାହୁଁଛନ୍ତି, ଡିପ୍ଲୋମା ଇନ୍ ଫାର୍ମାସି କୋର୍ସକୁ କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କ ପାଇଁ ଆମେ ଡିଟେଲ ସିଲାବସ୍ ଏହି ଭିଡ଼ିଓରେ ଡିସ୍କସନ୍ କରିବା। ତା ସହିତ ସିଲାବସ୍ ସହିତ ମାର୍କ ଡିଷ୍ଟ୍ରିବ୍ୟୁସନ୍ ଆଉ ଏଲିଜିବିଲିଟି କ୍ରାଇଟେରିଆକୁ ମଧ୍ୟ ଏହି ଭିଡ଼ିଓରେ ଆମେ ଡିସ୍କସନ୍ କରିବା। ଏହି ସିଲାବସ୍ଟା ଓଡ଼ିଶା, ଅଲ୍ ଇଣ୍ଡିଆ ଲେବୁଲରେ ଯେକୌଣସି ଇନଷ୍ଟିଚ୍ୟୁଟ୍ରେ ଆପଣ ପଢ଼ିବେ, ସବୁ ଇନଷ୍ଟିଚ୍ୟୁଟ୍ରେ ଆମର ଏହି ସିଲାବସ୍ ସେମ୍ ରହିବ। ଖାଲି ପାଖାପାଖି ଗୋଟେ ଦୁଇଟା ଚାପ୍ଟର ଆଡ଼୍ ହେଇପାରେ କିମ୍ବା ଗୋଟେ ଦୁଇଟା ଚାପ୍ଟର ସିଲାବସ୍ରୁ ମିସ୍ ହେଇପାରେ, କିନ୍ତୁ ଅଲମୋଷ୍ଟ ଏଇ ସିଲାବସ୍ଟା ସବୁ ଷ୍ଟେଟ୍ ଅଫ୍ ସବୁ ଷ୍ଟେଟ୍, ଇଣ୍ଡିଆର ସବୁ ଷ୍ଟେଟ୍ରେ ଯେଉଁ ସବୁ କଲେଜ ଗୁଡ଼ିକ ରହିଛି, ତାକୁ କଭର୍ କରୁଥିବ। ସୋ ଏଇ ସିଲାବସ୍ଟାକୁ ଆଉ ଡେରି ନ କରିକି ଷ୍ଟାର୍ଟ କରିବା। ଭିଡ଼ିଓଟାକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ଆପଣମାନେ ଡି ଫାର୍ମାସିର ବେସିକ୍ ନଲେଜ ଜାଣିପାରିବେ। ଆପଣମାନେ ଯଦି ଡି ଫାର୍ମାସି କୋର୍ସକୁ ରେ ଆଡ଼ମିସନ୍ କରିବାକୁ ଯାଉଛନ୍ତି, ସେଥିପାଇଁ ନିଶ୍ଚୟ ଏଇ ଭିଡ଼ିଓଟାକୁ ଦେଖନ୍ତୁ, ଯାହାଫଳରେ ଆପଣ ପଢ଼ିବା ପୂର୍ବରୁ ଜାଣିପାରିବେ ସେଇ କୋର୍ସ ବିଷୟରେ ଡିଟେଲ। ଆପଣମାନେ ଯେ ଡି ଫାର୍ମାସି କରିବା ପୂର୍ବରୁ ଫାଷ୍ଟ ଡି ଫାର୍ମାସିର ଡିଟେଲ ସିଲାବସ୍ ଜାଣିବା ଦରକାର, ଯାହାଫଳରେ ଆପଣଙ୍କୁ ଗୋଟେ କ୍ଲାରିଟି ମିଳିବ କି ଆପଣମାନେ ଏଇ କୋର୍ସକୁ କଲେ ଆପଣଙ୍କର ବେନିଫିଟ୍ ରହିବ ନା ଆପଣ ଲସ୍ରେ ପଡ଼ିବେ, ଆପଣଙ୍କୁ ଯେମିତିକି ଫ୍ୟୁଚର୍ରେ କିଛି ଡିଫିକଲ୍ଟି ଫେସ୍ କରିବାକୁ ପଡ଼ିବନି ତ। ସେଥିପାଇଁ ଆପଣମାନେ ଏଇ ସିଲାବସ୍ଟାକୁ, ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଉଛି ସିଲାବସ୍ ଦେଖିବା। ସେଥିପାଇଁ ଆପଣମାନେ ଏଇ ସିଲାବସ୍ଟାକୁ ପୁରା, ଯେଉଁ ତା'ର ଡିସ୍କସନ୍ଟା ଚାଲିବ, ଆକୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ଆପଣ ନିଜର ଫ୍ୟୁଚର୍ ବିଷୟରେ କ୍ଲାରିଟି ପାଇପାରିବେ। ସୋ ଭିଡ଼ିଓଟାକୁ ଆଉ ଡେରି ନ କରିକି ଷ୍ଟାର୍ଟ କରିବା। ଏହି ଡି ଫାର୍ମାସିର ଫୁଲ୍ ଫର୍ମ କ'ଣ? ମେନଲି ଡି ଫାର୍ମାସିର ଫୁଲ୍ ଫର୍ମ ହେଉଛି ଡିପ୍ଲୋମା ଇନ୍ ଫାର୍ମାସି, ଯାହାକୁ ଆବ୍ରିଭେସନ୍ ବା ସର୍ଟରେ କ'ଣ କୁହାଯାଏ ନା ଡି ଫାର୍ମାସି। ଇଏ କେଉଁ ଟାଇପ୍ର କୋର୍ସ? ଇଏ ହେଉଛି ଏକ 2 year diploma course. D pharmacy ହେଉଛି ଗୋଟେ 2 ଇୟର୍ ଡିପ୍ଲୋମା କୋର୍ସ। ଏହାର ପାଟର୍ନ କ'ଣ? ଏହା ଗୋଟେ ଇୟରଲି ଏକ୍ଜାମିନେସନ୍ ହେଇଥାଏ, ମାନେ ପ୍ରତି ବର୍ଷ ଗୋଟିଏ ଲେଖାଏଁ ଟୋଟାଲି ଦୁଇଟା ଏକ୍ଜାମ୍, ଆମର ମେନ୍ ଏକ୍ଜାମ୍ କଣ୍ଡକ୍ଟ କରାଯାଇଥାଏ। ଇଏ ହେଉଛି ଗୋଟେ 2 year diploma course. Award of the degree, ଏହି ଡିପ୍ଲୋମା ଡିଗ୍ରୀ କେମିତି ଦିଆଯିବ? Diploma will be awarded for those passing in both the years as per rules and regulation. ସେ ଡିପ୍ଲୋମାକୁ ର ଯେଉଁ ଡିଗ୍ରୀ ରହିଛି, ତାକୁ କେମିତି ଦିଆଯିବ? ଯଦି ସେହି ଷ୍ଟୁଡେଣ୍ଟ ବୋଥ୍ ଇୟର୍ରେ, ମାନେ ଦୁଇଟା ଫାର୍ଷ୍ଟ ଇୟର୍ ଆଉ ସେକେଣ୍ଡ ଇୟର୍, ବୋଥ୍ ଇୟର୍ରେ ପାସ୍ କରିଥିବେ, ଯାହା କିଛି ରୁଲ୍ ଆଉ ରେଗୁଲେସନ୍ ସେଇ ବୋର୍ଡ଼ର ରହିଥିବ, ତାକୁ ମାନିକି ଯଦି ସେମାନେ ସେଇ ଫାର୍ଷ୍ଟ ଇୟର୍ ଆଉ ସେକେଣ୍ଡ ଇୟର୍ରେ ସେଇ ଏକ୍ଜାମିନେସନ୍କୁ କ୍ୱାଲିଫାଏ କରିଥିବେ, ତାହେଲେ ତାଙ୍କୁ ଏଇ ଡିଗ୍ରୀଟି ଦିଆଯିବ। ତାପରେ କ'ଣ ଲେଖାଯାଇଛି ନା ଡ୍ୟୁରେସନ୍ ଅଫ୍ the course. ଏଇ କୋର୍ସର ଡ୍ୟୁରେସନ୍ ହେଲା 2 ଆକାଡେମିକ୍ ଇୟର୍। ଆଟଲିଷ୍ଟ ସେମାନଙ୍କୁ 180 working days ରହିଥିବା ଦରକାର, ମାନେ ସେ ଷ୍ଟୁଡେଣ୍ଟ ମାନେ ଯେମିତିକି ସେ ଯେଉଁ ଦୁଇଟା ଇୟର୍ ରହିଲା, ପ୍ରତି ଇୟର୍ରେ ଯେମିତିକି ସେମାନେ 180 ଦିନ କ୍ଲାସ୍ କରିଥିବା ଦରକାର ଆଉ 500 ଘଣ୍ଟାର ପ୍ରାକ୍ଟିକାଲ ଟ୍ରେନିଂ ନେଇଥିବା ଦରକାର। ଏଇଟା ହେଲା ତା'ର ଡ୍ୟୁରେସନ୍ ଏହି କୋର୍ସର। ଆଟଲିଷ୍ଟ ସେମାନେ 180ଟା କ୍ଲାସ୍ କରିଥିବା ଦରକାର ଆଉ 500 ଘଣ୍ଟାର ପ୍ରାକ୍ଟିକାଲ କରିଥିବା ଦରକାର, ଯାହାଫଳରେ ସେମାନେ ଠିକ୍ସରେ ଏହି ଡିପ୍ଲୋମା କୋର୍ସକୁ କରିପାରିବେ। ତାପରେ ଏଲିଜିବିଲିଟି ଫର୍ ଆଡ଼ମିସନ୍। ଏଇ ଡିପ୍ଲୋମା ଯେଉଁ ଡି ଫାର୍ମାସି କୋର୍ସକୁ ଆଡ଼ମିସନ୍ କରିବା ପାଇଁ ଏଲିଜିବିଲିଟି କ'ଣ? ଦେଖ, ଏଠି ପୁରା ଏଲିଜିବିଲିଟି ପୁରା କ୍ରାଇଟେରିଆଟା ଦେଇଛି। ଏଥିରେ କ୍ଲିଅରଲି ଲେଖାଯାଇଛି କି କୌଣସି ଟାଇପ୍ର ଏକ୍ଜାମ୍, ମାନେ ଏଥିରେ କୌଣସି ଟାଇପ୍ର ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍ ହେବନି। ଡାଇରେକ୍ଟଲି ମେରିଟ୍ ବେସିସ୍ରେ ହିଁ ଏଥିରେ ଆଡ଼ମିସନ୍ ହେବ। ସେଥିପାଇଁ କ'ଣ ହେଉଛି? ନା, no candidate shall be admitted to diploma in pharmacy unless she had passed any of the following examination in all optional subject and compulsory subject like physics, chemistry, biology or mathematics, including English as one of the compulsory subject. ସେମାନେ PCB କିମ୍ବା PCMରେ ପାସ୍ କରିଥିବା ଦରକାର, ତା ସହିତ ଇଂଲିଶଟା ସେମାନଙ୍କର ଗୋଟେ କମ୍ପଲସରି ସବଜେକ୍ଟ ରହିଥିବା ଦରକାର, ଯାହାଫଳରେ ସେମାନେ ଡି ଫାର୍ମାସି କୋର୍ସକୁ କରିପାରିବେ। ତା ସହିତ pre degree examination, any other qualification. ଏଥିପାଇଁ ଆମକୁ ଯେଉଁ ମେନଲି ଆମର ଯେଉଁ ଦୁଇଟା ଏକ୍ଜାମିନେସନ୍ କଣ୍ଡକ୍ଟ କରାଯାଇଥାଏ, ଫାଷ୍ଟ ଏକ୍ଜାମିନେସନ୍କୁ କ'ଣ କୁହାଯାଏ ନା ଇଣ୍ଟରମିଡ଼ିଏଟ୍ ଏକ୍ଜାମିନେସନ୍, ଯେଉଁଟାକି ଆମର ଫାଷ୍ଟ ଇୟର୍ରେ ହେଇଥାଏ। ନେକ୍ସଟ ହେଲା pre degree examination. Pre degree examination କ'ଣ? ଯେଉଁଟାକି ଆମର ସେକେଣ୍ଡ ଇୟର୍ରେ ହେଇଥାଏ। ଇଏ ଥିଲା ତାର ଏଲିଜିବିଲିଟି କ୍ରାଇଟେରିଆ ଫର୍ ଆଡ଼ମିସନ୍। ତାପରେ ଏଲିଜିବିଲିଟି ଫର୍ ଆପିୟରିଂ ଏକ୍ଜାମିନେସନ୍। ଆମେ ଏକ୍ଜାମିନେସନ୍କୁ କେତେବେଳେ ଦେଇପାରିବା? ମେନଲି ଆମେ ଏକ୍ଜାମିନେସନ୍କୁ କେମିତି ଦେଇପାରିବା? ପାର୍ଟ ୱାନ୍ ଏକ୍ଜାମିନେସନ୍ଟା କେମିତି ହେବ ନା, only such candidate who produce certificate from the head of the academic institution undergone the diploma pharmacy part 1 course in proof of having regularly and satisfactory undergoing course of study by attending not less than 75% of the class held in theory and practical separately. ମାନେ ସେମାନଙ୍କୁ 75% ଆଟେଣ୍ଡାନ୍ସ ରହିଥିବା ଦରକାର ତାଙ୍କ ଇଚ୍ ଇୟର୍ର କ୍ଲାସ୍ରେ, ଯାହାଫଳରେ ସେମାନେ ସେଇ ପାର୍ଟ ୱାନ୍ ଏକ୍ଜାମିନେସନ୍କୁ ଦେଇପାରିବେ। ତାଙ୍କୁ ଯେମିତି 75% ଆଟେଣ୍ଡାନ୍ସ ଆଣିବାକୁ ପଡ଼ିବ, ଯାହାଫଳରେ ସେ ସେଇ ଯେଉଁ ପାର୍ଟ ୱାନ୍ ଏକ୍ଜାମିନେସନ୍ଟାକୁ ଦେଇପାରିବେ। ତା ସହିତ କ'ଣ ରହୁଛି ନା eligibility for appearing pharmacy part two examination. ତାପରେ ଡି ଫାର୍ମାସିର ପାର୍ଟ ଟୁ ଏକ୍ଜାମିନେସନ୍ଟା କେଉଁମାନେ ଦେଇପାରିବେ? Only such candidate who produce certificate from the head of the class in the, ତାର ବି ମଧ୍ୟ ସେମ୍ କ୍ରାଇଟେରିଆ ରହିବ। ଯଦି ସେମାନେ 75% କ୍ଲାସ୍କୁ ଆଟେଣ୍ଡ କରିଥିବେ, ତାହେଲେ ଯାଇକି ସେମାନେ ପାର୍ଟ ଟୁ, ଯେଉଁ ଡିପ୍ଲୋମାର ପାର୍ଟ ଟୁ ଏକ୍ଜାମିନେସନ୍କୁ ଦେଇପାରିବେ। ତାପରେ କ'ଣ ଲେଖାଯାଇଛି ନା, a candidate can have a relaxation of 10% attendance on medical ground by producing a certificate from medical officer and government hospital and 5% relaxation by vice chancellor and the recommendation of dean and faculty. ମାନେ ଯଦି କୌଣସି ପରିସ୍ଥିତିରେ ତାଙ୍କର ଦେହ ଖରାପ ହେଇଯାଏ, ତାହେଲେ ତାଙ୍କର ଯଦି ସେମାନେ ଗୋଟେ ସାର୍ଟିଫିକେଟ୍ ପ୍ରଡ୍ୟୁସ୍ କରିକି ଆଣିବେ, ମେଡ଼ିକାଲ ଅଫିସର, ଗଭର୍ଣ୍ଣମେଣ୍ଟ ହସ୍ପିଟାଲର ମେଡ଼ିକାଲ ଅଫିସର ଗୋଟେ ସାର୍ଟିଫିକେଟ୍ ପ୍ରଡ୍ୟୁସ୍ କରିକି ଆଣିବେ କି ତାଙ୍କ ହେଲ୍ଥ ଇସ୍ୟୁ କାରଣରୁ ସେମାନେ କ୍ଲାସ୍ କରିପାରିନାହାନ୍ତି, ତାହେଲେ ତାଙ୍କର 10% ଆଟେଣ୍ଡାନ୍ସକୁ ସେଥିରେ ରିଲାକ୍ସେସନ୍ ଦିଆଯିବ, 65% ଆଟେଣ୍ଡାନ୍ସକୁ ସେଥିରେ ମାନେ କାଲକୁଲେଟ୍ କରାଯିବ। ନେକ୍ସଟ ରହିଲା କ'ଣ ନା ଯେଉଁ କୋର୍ସ ଅଫ୍ ଷ୍ଟଡି, ମାନେ ସେଥିରେ କ'ଣ କ'ଣ ସବୁ କୋର୍ସ ରହିଛି, ସେ ବିଷୟରେ ଦେଖିବା। ତା ପୂର୍ବରୁ ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିନାହାନ୍ତି, ତାହେଲେ ଡେଫିନେଟଲି ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବେ। ଆଉ ଯଦି ଭିଡ଼ିଓଟାକୁ ନୂଆ କରିକି ଭିଜିଟ୍ କରିକି ଦେଖୁଥାନ୍ତି, ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି, କାରଣ ଏଇଭଳିଆ ଜେନୁଇନ୍ ଆଉ ପ୍ରାକ୍ଟିକାଲ କନସେପ୍ଟ ଆଉ ଏଜୁକେସନାଲ କଣ୍ଟେଣ୍ଟ କେବଳ ଆପଣମାନେ ଏହି ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଏପର୍ଯ୍ୟନ୍ତ କେହି ହେଲେ ବି ଏତେ ଡିଟେଲରେ ଡିପ୍ଲୋମା ଇନ୍ ଫାର୍ମାସି ହେଉ କି ଯେକୌଣସି ପାରାମେଡ଼ିକାଲ କୋର୍ସର ସବଜେକ୍ଟକୁ ଏତେ କ୍ଲିଅରଲି ବୁଝେଇ ନଥିବେ। ତ ଆପଣମାନେ ସର୍ଚ୍ଚ କରିକି ଦେଖନ୍ତୁ, ଏମିତି କଣ୍ଟେଣ୍ଟ ଆପଣ କେଉଁଠି ପାଇବେନି। ସେଥିପାଇଁ ଆମେ କହୁଛୁ, ଏଇଭଳିଆ ଜେନ୍ୟୁନ୍ କଣ୍ଟେଣ୍ଟ କେବଳ ଆମେ ହିଁ ଅପଲୋଡ଼ କରିବା ପାଇଁ ଚେଷ୍ଟା କରୁଛୁ। ସେଥିପାଇଁ ଆପଣଙ୍କର ସପୋର୍ଟ ଦରକାର। ଆପଣ ଯଦି ସପୋର୍ଟ କରିବେ, ଆମେ ନିଶ୍ଚୟ ଆହୁରି ବହୁତ ବହୁତ ଭଲ ଭଲ କଣ୍ଟେଣ୍ଟ ଆମ ଚ୍ୟାନେଲରେ ଅପଲୋଡ଼ କରିବୁ, ଯାହାକି ବହୁତ ଷ୍ଟୁଡେଣ୍ଟଙ୍କର ବେନିଫିଟରେ ଆସିପାରିବ। ସେଥିପାଇଁ ଆପଣ ଭିଡ଼ିଓଟାକୁ ବହୁ ମାତ୍ରାରେ ସେୟାର କରନ୍ତୁ, ଯେମିତିକି ପ୍ରତ୍ୟେକଟି ପିଲା ପାଖରେ ଏ ଭିଡ଼ିଓଟା ପହଞ୍ଚି ପାରିବ। ଏବେ ଦେଖିବା କି ଏହି କୋର୍ସ ଅଫ୍ ଷ୍ଟଡି, ଏଥିରେ ସବୁ କ'ଣ କ'ଣ କୋର୍ସ ରହିଛି। ଫାଷ୍ଟ ହେଲା ଟେବୁଲ୍ ୱାନ୍। ଟେବୁଲ୍ ୱାନ୍ରେ କ'ଣ ଦିଆଯାଇଛି ନା diploma in pharmacy part one examination. Part one examination ଯେଉଁ ହେବ, ସେଥିରେ ଆମର କ'ଣ କ'ଣ ସବଜେକ୍ଟ ରହୁଛି? ହେଲା ଫାର୍ମାସ୍ୟୁଟିକ୍ସ ୱାନ୍। ଫାର୍ମାସ୍ୟୁଟିକ୍ସ ୱାନ୍ ସବଜେକ୍ଟରୁ ଆମର ଦେବାକୁ ପଡ଼ିବ, ଯାହାକି ତାର ରହିଛି ସମୟ ସୀମା ରହିଛି। ଏହି ଭିତରେ ସେମାନଙ୍କୁ ଏତିକି ତାର ସମୟ ସୀମା ରହିଛି। କେତେ? 75 hour per year. ବର୍ଷକୁ 75 ଘଣ୍ଟା, ସପ୍ତାହକୁ 3 ଘଣ୍ଟା ଲେଖାଏଁ ଯଦି ସେମାନେ ସମୟ ଦେବେ ଥିଓରି ପେପରରେ, ତାପରେ ପ୍ରାକ୍ଟିକାଲରେ 100 ଘଣ୍ଟା per year, 4 hour per week, per ୱିକ୍ରେ 4 ଘଣ୍ଟା ଯଦି ସମୟ ଦେବେ, ଫାର୍ମାସ୍ୟୁଟିକ୍ଟାକୁ କମ୍ପ୍ଲିଟ୍ କରିବେ। ସେଇଭଳିଆ ଫାର୍ମାସ୍ୟୁଟିକାଲ କେମିଷ୍ଟ୍ରି 1, ସେଟା ମଧ୍ୟ ସେଇଭଳିଆ ଟାଇମ୍ ରହିଛି, ଆପଣମାନେ ବୁଝିପାରୁଥିବେ। ତାପରେ ନେକ୍ସଟ ହେଲା ଫାର୍ମାକୋନୋଜି, ସିଏ ହେଲା ଆଉ ଗୋଟେ ଟାଇପ୍ର ସବଜେକ୍ଟ ଯେଉଁଟାକି ଡିପ୍ଲୋମା ଇନ୍ ଫାର୍ମାସିରେ ରହିଛି। ନେକ୍ସଟ ହେଲା ବାୟୋକେମିଷ୍ଟ୍ରି ଆଣ୍ଡ କ୍ଲିନିକାଲ ପାଥୋଲୋଜି, ସିଏ ହେଲା ଆଉ ଗୋଟେ ଟାଇପ୍ର ସବଜେକ୍ଟ। ନେକ୍ସଟ ହେଲା human anatomy and physiology. Next କ'ଣ ନା health education and community pharmacy. ଇଏ ଆମେ କେଉଁଥିରେ ପଢ଼ିବା ନା ପାର୍ଟ 1, ମାନେ ଫାର୍ଷ୍ଟ ଇୟର୍ରେ ଆମେ ଏହି ସବଜେକ୍ଟ ଗୁଡ଼ିକୁ ପଢ଼ିବା। ନେକ୍ସଟ କ'ଣ ପାର୍ଟ 2, ପାର୍ଟ 2ଟା ଯେଉଁଟାକି ସେକେଣ୍ଡ ଇୟର୍ କୋର୍ସ, ଯେଉଁଟା ହେଲା ଫାଇନାଲ୍ ଇୟର୍। ଆମେ ଡିଗ୍ରୀ, ଡିପ୍ଲୋମା ଡିଗ୍ରୀ ପାଇବା ପାଇଁ ଯେଉଁ ପରୀକ୍ଷା ଦେଉଛନ୍ତି, ସେଥିରେ କ'ଣ କ'ଣ ସବଜେକ୍ଟ ରହୁଛି ନା pharmaceutic 2, pharmaceutical chemistry 2, pharmacology and toxicology. Next ହେଲା ଫାର୍ମାସ୍ୟୁଟିକାଲ ଜସ୍ପ୍ରିଡୁଏନ୍ସ। ନେକ୍ସଟ ହେଲା drug store and business management. Next ହେଲା ହସ୍ପିଟାଲ ଆଣ୍ଡ କ୍ଲିନିକାଲ ଫାର୍ମାସି। ଏଗୁଡ଼ିକ ହେଲା ତାର ଆମେ ସେକେଣ୍ଡ ଇୟର୍ରେ କ'ଣ କ'ଣ ପଢ଼ିବା ସେ ସବଜେକ୍ଟର ଲିଷ୍ଟ ବା ଟେବୁଲ୍। ନେକ୍ସଟ ହେଲା ଏହି ଏକ୍ଜାମିନେସନଟା କେମିତି ହେବ ନା there shall be examination for diploma in pharmacy part 1 to examine student of the first year course and examination for diploma in pharmacy part 2 to examine the student of the second year course. Part 1ଟା ଆମର first year course, second part 2ଟା ହେଲା ସେକେଣ୍ଡ ଇୟର୍ କୋର୍ସ। Next ହେଲା ଏହି ଏଭ୍ରି ପ୍ରତିବର୍ଷ ଏହି ଏକ୍ଜାମ୍ ଗୁଡ଼ିକ ଆମର ଟୁଆଇସ୍, ମାନେ ଦୁଇଥର ଲେଖାଏଁ ଏହି ଏକ୍ଜାମ୍ ଗୁଡ଼ିକ ଆମର ହେଇଥାଏ। First examination in every year shall be annual examination and second examination shall be a supplementary examination. ଆମକୁ ଯଦି ଏଇ ଯେଉଁ ଏକ୍ଜାମିନେସନଟା କ୍ୱାଲିଫାଏ କରିବା ପାଇଁ ଆମକୁ ଦୁଇଟା ଚାନ୍ସ ମିଳିବ। ପ୍ରତି ଇୟର୍ରେ ଆମକୁ ଦୁଇଟା ଚାନ୍ସ ମିଳିବ, ଯେଉଁଥିରେ କି ଆମେ ଯଦି ଫାଷ୍ଟ ଚାନ୍ସରେ ତାକୁ କ୍ୱାଲିଫାଏ କରିଦେଉଛନ୍ତି ଭଲ କଥା। ଯଦି ଆମେ ଫାଷ୍ଟ ଚାନ୍ସରେ ତାକୁ କ୍ୱାଲିଫାଏ କରିପାରୁନାହାନ୍ତି, ଆମେ ସେକେଣ୍ଡ ଚାନ୍ସରେ ଯେଉଁ କ୍ୱାଲିଫାଏ କରିବା ସେଟା ଆମର ସପ୍ଲିମେଣ୍ଟାରୀ ଏକ୍ଜାମିନେସନ୍ ହେବ। ଆଉ ତାକୁ ଆମେ ଫାଇନାଲ୍ ଇୟର୍ ଏକ୍ଜାମିନେସନ୍ କହିପାରିବାନି, ସେଟା ଗୋଟେ ସପ୍ଲିମେଣ୍ଟାରୀ ଏକ୍ଜାମିନେସନ୍ ଗଣାଯିବ। ସେଥିପାଇଁ ସବୁବେଳେ ଆମେ ଚେଷ୍ଟା କରିବା ଯେମିତିକି ଆମେ ଫାଷ୍ଟ ଚାନ୍ସରେ ହିଁ ଆମର ଏକ୍ଜାମଟାକୁ କ୍ଲିଅର୍ କରିଦେବା। ନେକ୍ସଟ କ'ଣ ନା କ'ଣ ରହିଲା ନା the examination shall be of written and practical including oral nature. ମାନେ ଏହି ଏକ୍ଜାମିନେସନ୍ ଗୁଡ଼ିକ ରିଟିନ୍ ଫର୍ମରେ ହେବ, ତା ସହିତ ପ୍ରାକ୍ଟିକାଲ ରହିବ, ପ୍ରାକ୍ଟିକାଲ ସହିତ କିଛି ଓରାଲ୍ କୋଶ୍ଚିନ୍ ମଧ୍ୟ ରହିବ, ମାନେ ମୌଖିକ ପରୀକ୍ଷା ମଧ୍ୟ କିଛି ରହିବ, ଯେଉଁଟାକି ଆମର ଖାଲି ସ୍ପିକିଂ କମ୍ୟୁନିକେସନରେ କଣ୍ଡକ୍ଟ କରାଯିବ। ଇଏ ରହିଲା ଆମର ଏକ୍ଜାମିନେସନର ପାଟର୍ନ, କେମିତି କେମିତି ଏକ୍ଜାମିନେସନଟା କଣ୍ଡକ୍ଟ ହେଉଛି। ନେକ୍ସଟ ହେଲା practical training period or other condition of practical training. ପ୍ରାକ୍ଟିକାଲଟା ଆମର କେମିତି କରାଯିବ? After having appeared in part 2 examination of diploma in pharmacy conducted by board and university of other approved examination body, ଯେତେବେଳେ କି ସେମାନେ ଆପିୟର କରିବେ ପାର୍ଟ 2 ଏକ୍ଜାମିନେସନ୍, ମାନେ ଯେତେବେଳେ ସେମାନେ ପାର୍ଟ 2 ଏକ୍ଜାମିନେସନଟା କ୍ୱାଲିଫାଏ କରିସାରିବେ, ଆଗେ ସେମାନଙ୍କୁ ପାର୍ଟ 1 କ୍ୱାଲିଫାଏ କରିବାକୁ ପଡ଼ିବ। ପାର୍ଟ 1 କ୍ୱାଲିଫାଏ କଲେ ସେମାନେ ପାର୍ଟ 2କୁ କ୍ୱାଲିଫାଏ କରିବେ। ପାର୍ଟ 2କୁ କ୍ୱାଲିଫାଏ କଲା ପରେ ସେମାନେ ପାର୍ଟ 3ରେ ଏଣ୍ଟର କରିବେ। ସେ ପାର୍ଟ 3 ଯେଉଁ ଡିପ୍ଲୋମା କୋର୍ସରେ ରହିଲା, ସେ ପାର୍ଟ 3ଟା ଆମର କ'ଣ ନା ପ୍ରାକ୍ଟିକାଲ ଟ୍ରେନିଂ। ସେ ପ୍ରାକ୍ଟିକାଲ ଟ୍ରେନିଂଟା ଆମେ ସେତେବେଳେ କରିବା ପାଇଁ ଏଲିଜିବୁଲ୍ ହେବା। ଏଇ ପ୍ରାକ୍ଟିକାଲ ଟ୍ରେନିଂରେ ଆମର କ'ଣ ହେବ? ଏଇ ପ୍ରାକ୍ଟିକାଲ ଟ୍ରେନିଂରେ ଆମେ ଯେଉଁ ସବୁ କୋର୍ସ ଗୁଡ଼ିକୁ କଲେ, ତାକୁ ତାର ପ୍ରାକ୍ଟିକାଲି ଆମେ ତାକୁ କେମିତି ଆପ୍ଲାଏ କରିପାରିବା, ସେ ବିଷୟରେ ଆମେ ଏଇଥିରେ ପଢ଼ିବା। ଏଥିରେ ସବୁ ଡିଟେଲ୍ ସେଥିରେ ଦିଆଯାଇଛି। ଆପଣମାନେ ଆକୁ ସ୍କ୍ରିନସଟ୍ ନେଇଯାଆନ୍ତୁ। ଯଦି ବି ନେଇପାରୁନାହାନ୍ତି, ତାକୁ କେମିତି ଆପଣମାନେ ଡାଉନଲୋଡ଼୍ କରିବେ ମୁଁ ତାପରେ କହିଦେବି। ନେକ୍ସଟ ହେଲା ଆର ଟ୍ରେନିଂ ତ ଏଇଭଳିଆ ରହିଲା। ତାପରେ ତାର ଆପଣ କେମିତି ପରଫର୍ମାନ୍ସ କରୁଛନ୍ତି, ସେଇଭଳିଆ ଆପଣଙ୍କୁ ମାର୍କ ମଧ୍ୟ ଦିଆଯିବ। ତାପରେ minimum marks for passing examination, କେତେ ପରସେଣ୍ଟ ମାର୍କ ରଖିଲେ ଆମେ, ମିନିମମ୍ ମାର୍କ ରଖିଲେ ଆମେ ପାସ୍ କରିପାରିବା? At least 40% mark in each subject separately, theory examination, theory ତା ସହିତ ପ୍ରାକ୍ଟିକାଲ ଆଉ ଓରାଲ୍ ସବୁଥିରେ ଆମକୁ ଆଟଲିଷ୍ଟ 40% ମାର୍କ ରଖିଥିବା ଦରକାର, ଯାହାଫଳରେ ଆମେ ଏକ୍ଜାମିନେସନରେ ପାସ୍ କରିପାରିବା। ତାପରେ ଆମେ ଯଦି ସିଙ୍ଗିଲ୍ ଆଟେମ୍ପ୍ଟରେ 60% ମାର୍କ ରଖିକି ତାକୁ କ୍ୱାଲିଫାଏ କରୁଛନ୍ତି, ତାହେଲେ ଏଇଟା କ'ଣ ହେବ ନା ଆମେ ଗୋଟେ ଫାର୍ଷ୍ଟ କ୍ଲାସ୍ ମାର୍କ ରଖିଛନ୍ତି ବୋଲି କୁହାଯିବ, ଯେଉଁଟାକି ଆମର କ'ଣ କୁହାଯିବ? It will be declared to have passed in first class the diploma pharmacy of the diploma pharmacy examination. Diploma ଫାର୍ମାସିରେ ସେ ଫାର୍ଷ୍ଟ କ୍ଲାସ୍ରେ ପାସ୍ କଲେ ବୋଲି ତାଙ୍କୁ କୁହାଯିବ। ନେକ୍ସଟ ହେଲା, ସେମାନେ ଯଦି 75% ମାର୍କ କିମ୍ବା ତାଠୁ ଭଲ ମାର୍କ ରଖିଥିଲେ ଇନ୍ ସିଙ୍ଗିଲ୍ ଆଟେମ୍ପ୍ଟ, ଯଦି ସିଙ୍ଗିଲ୍ ଆଟେମ୍ପ୍ଟରେ ସେମାନେ 75% ମାର୍କ କିମ୍ବା ତାଠାରୁ ଏବଭ୍ ମାର୍କ ରଖୁଛନ୍ତି, ତାହେଲେ ସେଟା ହେଲା ସବୁଠାରୁ ବେଷ୍ଟ ମାର୍କ ବୋଲି ତାଙ୍କୁ ଗଣାଯିବ। ନେକ୍ସଟ ହେଲା, କ୍ୟାଣ୍ଡିଡେଟ୍ସ ସବୁବେଳେ କ'ଣ କରିଥିବା ଦରକାର? ସବୁବେଳେ ଚେଷ୍ଟା କରିବେ ଯେମିତି ମାନେ ଗୋଟେ ଚାନ୍ସରେ ହିଁ ନିଜର ମାନେ ଏକ୍ଜାମିନେସନଟାକୁ କ୍ୱାଲିଫାଏ କରିବା ପାଇଁ ଚେଷ୍ଟା କରିବେ। ନେକ୍ସଟ କ'ଣ ଦେଇଛି ନା, however, failure in more than two subject, each theory paper or practical paper, shall be considered as a subject. ଯଦି ସେମାନେ ଦୁଇଟା ସବଜେକ୍ଟ କିମ୍ବା ତାଠାରୁ ଅଧିକ ସବଜେକ୍ଟରେ ଫେଲ୍ ହେଇଯାଉଛନ୍ତି, ତାହେଲେ ସେମାନେ ଆଉ କ୍ୱାଲିଫାଏ କରିପାରିବେ ନାହିଁ। ସେମାନେ ତାପରେ କ'ଣ ଦିଆଯାଇଛି? Candidate who fails to pass D Pharma Part 1 in four attempt shall not be allowed to continue the course. ସେମାନଙ୍କୁ ଏହି କୋର୍ସରେ ମେନଲି ଯଦି ସେମାନେ ଫାର୍ଷ୍ଟ ଇୟରରେ କୋର୍ସଟାକୁ ମାନେ କ୍ୱାଲିଫାଏ କରିପାରନ୍ତି, ତାଙ୍କୁ ମ୍ୟାକ୍ସିମମ୍ ଚାରିଟା ଆଟେମ୍ପ୍ଟ ଦିଆଯିବ। ସେ ଚାରିଟା ଆଟେମ୍ପ୍ଟରେ ସେମାନେ କୋର୍ସକୁ କ୍ୱାଲିଫାଏ କରିପାରିବେ। ଯଦି ତା ଚାରିଟା ଆଟେମ୍ପ୍ଟରେ ସେମାନେ କୋର୍ସଟାକୁ କ୍ୱାଲିଫାଏ କରିପାରୁନାହାନ୍ତି, ତାହେଲେ ସେମାନେ ଆଉ ଆଗକୁ ସେକେଣ୍ଡ ଇୟର ପଢ଼ିପାରିବେ ନାହିଁ। ସେଥିପାଇଁ ବୋଥ୍ ଫାର୍ଷ୍ଟ ଇୟର ଆଉ ସେକେଣ୍ଡ ଇୟର ସେମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ସେଥିପାଇଁ ସେମାନେ ସବୁବେଳେ କନସେନ୍ଟ୍ରେଟଲି ଷ୍ଟଡ଼ି କରିବା ଦରକାର, ଯାହାଫଳରେ ସେମାନେ ଗୋଟେ ଭଲ କୋର୍ସ କରିକି ଭଲ ଗୋଟେ ସାର୍ଟିଫିକେଟ୍ ପାଇପାରିବେ। ନେକ୍ସଟ କ'ଣ? Certificate of passing examination for diploma in pharmacy Part 2. Certificate of having passing the diploma shall be granted by the examination authority to a successful student. ଯିଏ ଦୁଇଟାଙ୍କ କୋର୍ସକୁ ଭଲରେ କ୍ୱାଲିଫାଏ କରିବ, ତାଙ୍କୁ ତାପରେ ଗୋଟେ ସାର୍ଟିଫିକେଟ୍ ମିଳିବ ଡି ଫାର୍ମାସିରେ। Certificate of diploma in pharmacy. A certificate of diploma in pharmacy shall be granted by examining authority to a successful candidate on producing certificate having passed in both diploma in pharmacy Part 1 and Part 2, satisfactory completion practical training for diploma in pharmacy 3. ଯଦି ଗୋଟେ ଷ୍ଟୁଡେଣ୍ଟ ପାର୍ଟ 1, ପାର୍ଟ 2, ପାର୍ଟ 3ରେ ସାଟିସ୍ଫାକ୍ଟୋରି ରେଜଲ୍ଟ ଆଣିଲା, ତାହେଲେ ତାଙ୍କୁ ଗୋଟେ ସାର୍ଟିଫିକେଟ୍ ଏହି ଡିପ୍ଲୋମା ଇନ୍ ଫାର୍ମାସିରେ ମିଳିବ। ତାପରେ କ'ଣ ଲେଖାଯାଇଛି? ଡିପ୍ଲୋମା ଇନ୍ ଫାର୍ମାସିରେ ଯେତେବେଳେ ସେମାନେ ସାର୍ଟିଫିକେଟ୍ ପାଇସାରିବେ, ତାର ଡିଟେଲ୍ ସ୍କିମ୍ କ'ଣ ରହିଛି ତାର ଏବେ ଆମେ ଦେଖିବା କି ତାର ମାର୍କ ଡିଷ୍ଟ୍ରିବ୍ୟୁସନ୍ କ'ଣ ରହିଛି। ମେନ୍ ହେଲା, ତାଙ୍କର ଟୋଟାଲ ମାର୍କ ସବୁଥିରେ କେତେ ରହିବ ନା 100। ସେଥିରୁ ଏକ୍ଜାମିନେସନ୍ ହେବ 80 ଥିଓରିରେ। ମେନଲି ଥିଓରିରେ ସେମାନଙ୍କୁ 80 ମାର୍କ ରଖିବାକୁ ପଡ଼ିବ। ତାପରେ ସିଜିନାଲ୍ ମାର୍କ 20 ରହିଛି। ଟୋଟାଲ ସେମାନଙ୍କର 600 ମାର୍କ ରହୁଛି। ପ୍ରାକ୍ଟିକାଲ ରହୁଛି କେତେ ନା 500 ମାର୍କ। ଟୋଟାଲି 1100 ମାର୍କର ସେମାନେ ଏକ୍ଜାମ୍ ଫାର୍ଷ୍ଟ ଇୟରରେ ଦେବେ। ନେକ୍ସଟ ହେଲା ସେକେଣ୍ଡ ଇୟର। ସେକେଣ୍ଡ ଇୟରରେ ସେଇ ସବଜେକ୍ଟ ରହିବ। ସେଥିରେ ମେନଲି କେତେ ଟୋଟାଲ ମାର୍କ ରହିବ ନା ଥିଓରିରେ 600 ଆଉ ପ୍ରାକ୍ଟିକାଲରେ କେତେ ରହିବ ନା 400। ଟୋଟାଲ କେତେ ରହିବ ନା 1000। 1000 ମାର୍କର ସେମାନଙ୍କର ସେକେଣ୍ଡ ଇୟରରେ ଏକ୍ଜାମିନେସନଟା ହେବ। ଇଏ ହେଉଛି ତାର detail mark distribution of the examination. ତାର ଡିଫରେଣ୍ଟ ଯେଉଁ ଏକ୍ଜାମିନେସନ୍ ହେବ, ସେଥିରେ ପ୍ରାକ୍ଟିକାଲ ଆଉ ଥିଓରିରେ କେତେ ସବୁ ମାର୍କ ଆସୁଛି, ସେ ବିଷୟରେ ଏଥିରେ ଡିଟେଲ ଲେଖାଯାଇଛି। ନେକ୍ସଟ ଦେଖିବା କ'ଣ ନା ଇଏ ରହିଲା ତାର ପୁରା ଡିଟେଲ ସିଲାବସ୍। ଆମେ ଯେଉଁ ଯେଉଁ ଚାପ୍ଟର ଗୁଡ଼ିକ ଦେଖିଲେ, ଫାର୍ମାସ୍ୟୁଟିକ୍ସ, ଫାର୍ମାସ୍ୟୁଟିକାଲ କେମିଷ୍ଟ୍ରି, ତାପରେ ଆନାଟୋମି, ଫିଜିଓଲୋଜି, ଏମିତି ବହୁତ ଯେଉଁ ସବଜେକ୍ଟ ଗୁଡ଼ିକ ଏଇଠି ଆମେ ଦେଖିଲେ, ଏଇ ଯେଉଁ ଯେଉଁ ସବଜେକ୍ଟ ଗୁଡ଼ିକ ରହିଲା ଆମର, ଏଇ ଯେଉଁ ଯେଉଁ ସବଜେକ୍ଟ ଗୁଡ଼ିକ ଏଇଠି ସବୁ ଲେଖାଯାଇଛି, ତାର ସବୁ ଡିଟେଲ ସିଲାବସ୍, ତା ଭିତରେ କ'ଣ କ'ଣ ସବୁ ଚାପ୍ଟର, କ'ଣ କ'ଣ ଟପିକ୍ ରହିଛି, ସେ ବିଷୟରେ ଏଥିରେ ଡିଟେଲ ଲେଖାଯାଇଛି। ଆପଣମାନେ ଆର ଗୋଟେ ସ୍କ୍ରିନସଟ୍ ନେଇଯାଆନ୍ତୁ, ଯାହାଫଳରେ ଆପଣମାନେ ଏହାକୁ ଘରେ ଭଲରେ ଦେଖିପାରିବେ। ତା ସହିତ ଏଗୁଡ଼ିକ ହେଲା ତାର ସବୁ ଡିଟେଲ। ଡିସ୍କସନ୍ ତାର ସବୁ ଡିଟେଲ୍ ଟପିକ୍ ୱାଇଜ୍ କ'ଣ କ'ଣ ସବୁ ସିଲାବସ୍ ରହିଛି। ସୋ ଇଏ ଥିଲା ତାର ଡିଟେଲ୍ କ'ଣ କ'ଣ ସବୁ ସିଲାବସ୍ ରହିଛି। ଏବେ ସେ ଯେଉଁ ଡିଟେଲ୍ ଟପିକ୍ କ'ଣ କ'ଣ ସବୁ ରହିଛି, ତାକୁ ଆପଣମାନେ ପିଡିଏଫ୍ଟା ଯେତେବେଳେ ଡାଉନଲୋଡ଼୍ କରିବେ, ସେଥିରୁ ଭଲରେ ପଢ଼ିବେ, ସେଥିରୁ ତାହେଲେ ଆପଣ ବୁଝିପାରିବେ। ଏତେ ଯଦି ମୁଁ ଡିଟେଲ୍ କରିବି, ଆପଣ ବୋର୍ ହେଇଯିବେ, ଭିଡ଼ିଓଟାକୁ ଆପଣ ଆଉ ଭଲ ଲାଗିବନି। ସେଥିପାଇଁ ଆକୁ ମୁଁ ଯେତେବେଳେ ଆପଣ ଡାଉନଲୋଡ଼୍ କରିସାରିବେ, ସେତେବେଳେ ଯାଇକି ଆପଣମାନେ ଆକୁ ଭଲରେ ଦେଖିନେବେ, ତାପରେ ଆପଣ ବୁଝିପାରିବେ। ନେକ୍ସଟ ହେଲା ଆମେ ଦେଖିବା କି ଏହିସବୁ ଡି ଫାର୍ମାସି କରିବା ପାଇଁ ବେଷ୍ଟ ବୁକ୍ କ'ଣ ରହିଛି। ଡି ଫାର୍ମାସି ପାଇଁ ବେଷ୍ଟ ବୁକ୍ କ'ଣ ନା ରାଇମେଣ୍ଟନ୍ସ ଫାର୍ମାସ୍ୟୁଟିକାଲ ସାଇନ୍ସ। ଇଏ ହେଲା ଗୋଟେ ଟାଇପ୍ର ବୁକ୍। ତାପରେ Testing of raw material used in one, ର ମେଟେରିଆଲକୁ ଟେଷ୍ଟ କରିବା ପାଇଁ ଏଟା ହେଲା ଗୋଟେ ପ୍ରାକ୍ଟିକାଲର ସବୁଠୁ ଭଲ ବୁକ୍। ତାପରେ ହେଲା ଇଭାଲୁଏସନ୍ ଅଫ୍ ସର୍ଜିକାଲ ଡ୍ରେସିଂ। ଯେଉଁ ଡ୍ରେସିଂ କଲାବେଳେ, ଯେଉଁ ସର୍ଜିକାଲ ଡ୍ରେସିଂ କଲାବେଳେ ଯେଉଁ ବୁକ୍ ଦରକାର, ସେଟା ହେଲା evaluation of surgical dressing. Next ହେଲା sterilization of surgical instrument, glassware and other hospital supply. ତାକୁ ଯେଉଁ ଷ୍ଟେରିଲାଇଜେସନ୍ କରିବା ପାଇଁ ଯେଉଁ ସବୁ ମେଥଡ଼ ଦରକାର, ସେଥିପାଇଁ ଗୋଟେ ବୁକ୍ ଆସୁଛି। ନେକ୍ସଟ ହେଲା handling and the use of data processing equipment. Different ସବୁ ଯେଉଁ ମାନେ ଯେଉଁ ସବୁ ଇନଷ୍ଟ୍ରୁମେଣ୍ଟ ରହିଛି, ତାକୁ କେମିତି ହ୍ୟାଣ୍ଡଲିଂ କରିବା, ସେ ଡାଟାକୁ କେମିତି ପ୍ରୋସେସ୍ କରିବା, ସେ ବିଷୟରେ ସବୁ କେମିତି ଜାଣିବା, ସେ ବିଷୟରେ ମେନଲି ଏହି ବୁକ୍ ଗୁଡ଼ିକ ରହିଛି। ଏଥିରେ ମେନଲି ପାଞ୍ଚଟା ବୁକ୍ ରହିଛି। ଆକୁ ଆପଣମାନେ ନିହାତି ନେଇପାରିବେ। ସୋ ଏଇ ବୁକ୍ ଗୁଡ଼ିକ ସବୁଠୁ ବେଷ୍ଟ ବୁକ୍ ଡି ଫାର୍ମାସି ପାଇଁ। ସୋ ଆଜିର ଭିଡ଼ିଓଟାକୁ ଏଇଠି ଏଣ୍ଡ କରିବା। ଆଜି ଆମେ ଏଇ ଭିଡ଼ିଓରେ କ'ଣ କ'ଣ ପଢ଼ିଲେ ନା ମେନଲି ଆମେ ଏଇ ଭିଡ଼ିଓରେ ଡିଏମ୍ଏସ୍ସି ଏ ଯେଉଁ ଡି ଫାର୍ମାସି କୋର୍ସର ଡ୍ୟୁରେସନ୍ ଜାଣିଲେ, ଡି ଫାର୍ମାସି କୋର୍ସ କ'ଣ ଜାଣିଲେ, ତାର ଏଲିଜିବିଲିଟି କ୍ରାଇଟେରିଆ, ତା ସହିତ ମାର୍କ ଡିଷ୍ଟ୍ରିବ୍ୟୁସନ୍ ଜାଣିଲେ, ମାର୍କ ଡିଷ୍ଟ୍ରିବ୍ୟୁସନ୍ ପରେ କୋଶ୍ଚିନ୍ ପାଟର୍ନ ଜାଣିଲେ, ତାପରେ ରେକମେଣ୍ଡେଡ଼ ବୁକ୍ସ ବିଷୟରେ ଜାଣିଲେ, ତାର ଡିଟେଲ୍ ସିଲାବସ୍ ବିଷୟରେ ଜାଣିଲେ। ସୋ ଇଏ ହେଉଛି ଡି ଫାର୍ମାସିର ସବୁଠୁ one of the best video, ଯେଉଁଥିରେ କି ଆମେ ସବୁ ମାନେ ଯେଉଁ ସବୁ ମାନେ ଟପିକ୍ ଗୁଡ଼ିକ ରହିଲା, ସବୁ ମାନେ ମ୍ୟାକ୍ସିମମ୍ ଆମେ ସବୁ କନସେପ୍ଟ ଗୁଡ଼ିକୁ ଏଥିରେ ଆମେ କଭର୍ କରିଛୁ। ସୋ ଭିଡ଼ିଓଟା ଯଦି ଆପଣମାନେ ପୁରା ଶେଷ ପର୍ଯ୍ୟନ୍ତ ଦେଖିଥିବେ କନସେନ୍ଟ୍ରେଟଲି, ତାହେଲେ ଆପଣମାନେ ବୁଝିପାରିଥିବେ କି କେତେ ଆପଣଙ୍କୁ ବେନିଫିଟ୍ ମିଳିଛି କି ନାହିଁ। ଯଦି ବି ଆପଣଙ୍କୁ ଏଇ ଭିଡ଼ିଓଟାରେ ବେନିଫିଟ୍ ମିଳିଥାଏ, ତାହେଲେ ନିଶ୍ଚୟ କମେଣ୍ଟ କରିକି କହିବେ କି ହଁ, ଆମକୁ ଏଇ ଭିଡ଼ିଓଟାରେ ବେନିଫିଟ୍ ମିଳିଛି। ତା ସହିତ ଭିଡ଼ିଓଟା ଯଦି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ନିଶ୍ଚୟ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦେବେ। ଏଇଭଳିଆ ଆହୁରି ବହୁତ କିଛି ଜେନୁଇନ୍ କଣ୍ଟେଣ୍ଟ ଆଗକୁ ଆସିବାର ଅଛି। ଏପର୍ଯ୍ୟନ୍ତ ଡି ଫାର୍ମାସିର କୌଣସି ଅଫିସିଆଲ ନୋଟିଫିକେସନ୍ ଆସିନାହିଁ। ଖୁବ୍ ଶୀଘ୍ର ଡି ଫାର୍ମାସିର ନୋଟିଫିକେସନ୍ ଆସିଯିବ। ସୋ ଆପଣମାନେ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୋଇକି ରହିଥାନ୍ତୁ। ଆମେ ଯେତେବେଳେ ବି ତା'ର ନୋଟିଫିକେସନ୍ ଆସିବ, ଆମେ ନିଶ୍ଚୟ ତାକୁ ଆପଣଙ୍କ ଆମ ଚ୍ୟାନେଲ୍ ମାଧ୍ୟମରେ ଫାଷ୍ଟ ଆପଣଙ୍କୁ ଜଣାଇବୁ। ଆଉ ଚ୍ୟାନେଲ୍ ସହିତ ଯୋଡ଼ି ହୋଇକି ରହିବା ପାଇଁ ନିଶ୍ଚୟ ଆମ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ତା ସହିତ ଭିଡ଼ିଓଟାକୁ ବହୁ ମାତ୍ରାରେ ସେୟାର କରିବେ, ଯେମିତିକି ପ୍ରତ୍ୟେକଟି ଷ୍ଟୁଡ଼େଣ୍ଟ ପାଖରେ ଭିଡ଼ିଓଟା ଆମର ପହଞ୍ଚି ପାରିବ।